ନମସ୍କାର ବନ୍ଧୁମାନେ। ଆଜି ଯେଉଁ ବିଷୟବସ୍ତୁଟି ମୁଁ କହିବାକୁ ଯାଉଛି, ସେଟା ହେଲା ମେମୋରି ଉପରେ, ସ୍ମରଣ ଶକ୍ତି ଉପରେ। ଦେଖନ୍ତୁ, ଆମେ ଯେତେବେଳେ କୌଣସି ମୁଭି ଦେଖନ୍ତି ବା କୌଣସି ଫିଲ୍ମ ଦେଖନ୍ତି, ତ ସେତେବେଳେ ଆମେ ସେ ବିଷୟବସ୍ତୁଟା ବହୁତ ଭଲ ଭାବରେ ମନେ ବି ରଖିଦିଅନ୍ତି ଆଉ କ'ଣ ସେ ବିଷୟବସ୍ତୁ ତାହା ବି ଜାଣି ନିଅନ୍ତି। ସେ ଚଳଚ୍ଚିତ୍ରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଜିନିଷ ଆମର ମନେ ରହିଯାଏ, ଏମିତିକି ଗୀତ ମଧ୍ୟ ମନେ ରହିଯାଏ। ତ ସେଇଟା କେମିତି ହେଇପାରୁଛି? ଯଦି ଆମର ସ୍ମରଣ ଶକ୍ତି ଦୁର୍ବଳ, ତାହେଲେ ଆମେ କେମିତି ମନେ ରଖିଦେଉଛନ୍ତି ସବୁ ଜିନିଷ? ନାହିଁ, ଇଣ୍ଟରେଷ୍ଟ, ସେଇଟା ଗୋଟେ ସରସ ଜିନିଷ। କିନ୍ତୁ ବହି ଗୋଟେ ନିରସ ଜିନିଷ, ସେଥିରେ ସେତେ ମନୋରଞ୍ଜନ ନଥାଏ। ତେଣୁକରି ମନର ଆଟ୍ରାକ୍ସନ୍ ସେଥିରେ କମିଯାଏ, ଯାହାଫଳରେ ମନ ତାକୁ ବେଶୀ ବେଶୀ ମାନେ ବହୁତ ଶୀଘ୍ର ମନେ ରଖିପାରେନି। ବହୁତ ଅଭ୍ୟାସ ପରେ ଧୀରେ ଧୀରେ ସେ ପୁଣି ସ୍ମୃତିରେ ଆସିଯାଏ, ମନେ ରୁହେ। ବାସ୍ତବରେ ଆମେ କହନ୍ତି ଯେ ଯିଏ ଭଲ ପଢ଼େ ନାହିଁ, ତା'ର ମେମୋରି ଭଲ ନାହିଁ, ଯିଏ ଭଲ ପଢ଼େ ତା'ର ମେମୋରି ଭଲ ନାହିଁ। ସେମିତି ନୁହଁ। ମେମୋରି ଭଗବାନ ସମସ୍ତଙ୍କୁ ସମାନ ଦେଇଛି, ଭଲ ଦେଇଛି, କିନ୍ତୁ ତା'ର ବ୍ୟବହାରଟା ଆମକୁ ସମୟ ଅନୁସାରେ ସେଟା ହୁଏ, ଆମର ପରିବେଶ ଅନୁସାରେ ହୁଏ, ଆମର ଜୀବନ ଅନୁସାରେ ହୁଏ ବା ଆମର ଜୀବନ ଶୈଳୀ ଅନୁସାରେ ହୁଏ। ତେଣୁକରି ମେମୋରି ଗୋଟେ ଏମିତିଆ ଜିନିଷ, ଯଦି ନଥାନ୍ତା ମଣିଷ ପାଖରେ, ସେ ତ କିଛି ବି କରିପାରନ୍ତା ନାହିଁ। ସେ ଚାଲିକି କୌଣସି ଜାଗାକୁ ବି ଯାଇପାରନ୍ତା ନାହିଁ। ଆମେ ଯେତେବେଳେ କୌଣସି ସହରକୁ ଯାଉଛନ୍ତି, କୌଣସି ଦୋକାନକୁ ଯାଉଛନ୍ତି, ସେଇଟା ଆମ ମନ ଭିତରେ ଅଛି, ଆମ ମେମୋରିରେ ଅଛି। ଆମେ ମନେ ରଖିଛନ୍ତି ଯେ ସେ ଦୋକାନରେ ସେଇ ଜିନିଷଟି ମିଳୁଛି। ତାହେଲେ କେମିତି ହେଉଛି? ନାହିଁ, ମେମୋରି ଅଛି ସମସ୍ତଙ୍କର। ପାଠ ପଢ଼ିବା ପାଇଁ ଆମକୁ ଟିକେ ଅଭ୍ୟାସ ଅଧିକ ଦରକାର, ପରିଶ୍ରମ ଦରକାର। ସେ ପରିଶ୍ରମ, ସେ ଅଭ୍ୟାସ, ସେ ଇଣ୍ଟରେଷ୍ଟ ଆସିବା ପାଇଁ ତା ପଛରେ ଥିବା କାରଣ ବି ଆମକୁ ଜଣାଥିବା ଦରକାର। ବ୍ୟାକଗ୍ରାଉଣ୍ଡ ଥିବା ଜଣେ ମାନେ ଭିତରେ ନ ଆସିଲେ, ସେ ଜିନିଷଟା ଗୋଟେ କ୍ରିଏଟ୍ ନହେଲେ, ମୁଁ ପାଠ ପଢ଼ିଲେ ଏମିତି ହେବି, ସେମିତି ହେବି ବା କିଛି ଗୋଟେ ସେ ଜିନିଷ ଆସିଲେ ହିଁ ଜଣେ ଆଗକୁ ବଢ଼ିବ। ତା ପାଇଁ ପ୍ରୋତ୍ସାହନ ବି ଦରକାର ହେଇଥାଏ। କିନ୍ତୁ ସବୁ କ୍ଷେତ୍ରରେ ତ ମୁଁ ସେଇଟା କହିବି ନାହିଁ। କିଛି ପିଲା ଅଛନ୍ତି ଯେଉଁମାନେ ବହୁତ ସାଧାରଣ ପରିବାରରୁ, ଗ୍ରାମାଞ୍ଚଳରୁ ଆସିଛନ୍ତି, ପିତାମାତା କୃଷକ, କିନ୍ତୁ ସେମାନେ ବହୁତ ଉଚ୍ଚ ପଦରେ ବସିଛନ୍ତି। କ'ଣ କରାଯିବ? ଏଠି ଟିକେ ମୁଁ ସେଇ ଜିନିଷକୁ ଯୋଡ଼ିବାକୁ ଚାହିଁବି ଯେ ପ୍ରକୃତରେ କର୍ମ, ଭାଗ୍ୟ ଆଉ ସଂସ୍କାର ସେଇଟା ଯୋଡ଼ି ହେଇକି ଥାଏ। ସେଟାକୁ ଆମେ କେବେ ବି ଅଲଗା କରିଦେଇପାରିବାନି। ସେମିତି ଯଦି ନ ହେଇଥାନ୍ତା, ଏ ଦୁନିଆର ସବୁ ମଣିଷ ଉଚ୍ଚ ପଦରେ ବସିବାକୁ ଚାହାନ୍ତି, ସମସ୍ତେ ଭଲ ଜୀବନ ଚାହାନ୍ତି, ସମସ୍ତେ ସୁଖ ସ୍ୱାଚ୍ଛନ୍ଦ ସବୁ ପ୍ରକାର ସୁବିଧା ଚାହାନ୍ତି, କିନ୍ତୁ ସେଇଟା ସମସ୍ତଙ୍କ ପାଇଁ ସମ୍ଭବ ହେଇପାରେ କି? ତେଣୁକରି ସବୁ ଥାଇକି ମଧ୍ୟ ବେଳେବେଳେ ବହୁତ ଜିନିଷ ହୁଏନି। ବହୁତ ଗୋଲ୍ଡ ମେଡ଼ାଲିଷ୍ଟ ଅଛନ୍ତି ଯେଉଁମାନେ କିଛି ବି କରୁନାହାନ୍ତି, କିନ୍ତୁ ବହୁତ ଥାର୍ଡ଼ କ୍ଲାସ୍ ପିଲା, ସାଧାରଣ ପାସ୍ ଆଉଟ୍ ପିଲା, ସେମାନେ ବି ଆଜି ବହୁତ ବଡ଼ ବଡ଼ ଉଚ୍ଚ ପଦରେ ବସିଛନ୍ତି। ତ ଏଇଟା କେମିତି ହେଇପାରୁଛି? ନିଜର ସଂସ୍କାର ବା ପୂର୍ବଜନ୍ମର ଆମେ ସଂସ୍କାର କହିପାରନ୍ତି, ଆଉ ତା ସହିତ ନିଜର ଅଧ୍ୟବସାୟ, ପରିଶ୍ରମ ଆଉ ଗୋଲ୍ ଓରିଏଣ୍ଟେଡ଼। କିଏ କେଉଁ ପ୍ରକାର ଗୋଲ୍ ରଖିଛି ତା ଜୀବନରେ, ସେଇ ଗୋଲ୍ ଅନୁସାରେ ହିଁ ସେ ତା ଜୀବନକୁ ଆଗକୁ ବଢ଼େଇଥାଏ। ମୁଁ ଏ ବିଷୟରେ କାହିଁକି ଆଜି କହୁଛି ନା, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଚ୍ୟାନେଲ୍ ମାଧ୍ୟମରେ। ଜଣେ ଭଲ ସାଧୁ ପୁରୁଷ ଜଣେ କହୁଥାନ୍ତି ଯେ ଗୋଟେ ପିଲା ଥିଲା, ସେ ପଢ଼ୁନଥିଲା। ତା ବାପା ତା ଉପରେ ବହୁତ ବିରକ୍ତ ହେଉଥିଲେ। ତାପରେ ସେ ତାକୁ ନେଇକି ଗୋଟେ ସାଧୁ ପୁରୁଷ ପାଖକୁ ନେଇଗଲେ। ସେ ତାଙ୍କୁ କହିଲେ, ତୁ ପଢ଼ିବା ସମୟରେ ଧ୍ୟାନ ରଖିବୁ, ଏମିତି ଧ୍ୟାନ ଦେବୁ, ମନ ଦେବୁ, ଆଉ ତୋର ପାଠଟା ଭଲ ହେବ, ତୁ ସବୁ ବୁଝିପାରିବୁ, ସବୁ କରିପାରିବୁ। ସେଇଟା କିଏ ନ ଜାଣେ? ସେଇଟା ତ ସତ୍ୟ। କିନ୍ତୁ ସେଇଟା କ'ଣ ସମସ୍ତଙ୍କର ହୁଏ କି? ସେଇଟା କ'ଣ ସମସ୍ତଙ୍କର ହେଇଯାଏ କି? ସେଇ ପିଲାମାନଙ୍କ ଭିତରୁ କିଏ ପ୍ରଥମ ଶ୍ରେଣୀରେ ଆସୁଛି ତ କିଏ ତୃତୀୟ ଶ୍ରେଣୀରେ ପାସ୍ ହେଉଛନ୍ତି। ତେଣୁକରି first class, second class, third class, ସବୁ କ୍ଲାସ୍ ରହିଛି। ସମସ୍ତେ ଚାହୁଁଛନ୍ତି ଉଚ୍ଚ ବା ଶ୍ରେଷ୍ଠ ହେବା ପାଇଁ ସବୁଥିରେ, କିନ୍ତୁ ସେଇଟା ସମସ୍ତଙ୍କ ପାଇଁ ସମ୍ଭବ ହେଇପାରିନଥାଏ, କାହିଁକିନା ତା'ର ପୂର୍ବଜନ୍ମର କର୍ମ ସଂସ୍କାର, ତା'ର ପିତାମାତାଙ୍କର ସଂସ୍କାର, ଏସବୁ ଜିନିଷ ବହୁତ ଆବଶ୍ୟକ ହେଇଥାଏ। କଥାରେ ଅଛି ଯେ ହେଇକିରି ପଡ଼େ, ପଡ଼ିକିରି ହୁଏନି। ମୁଁ ଏଇଟା ପ୍ରବଚନରେ ଶୁଣୁଥିଲି, ଜଣେ ପ୍ରବକ୍ତା କହୁଥିଲେ ଯେ ଗୋଟେ ସନ୍ତାନ ଯେତେବେଳେ ଜନ୍ମ ନିଏ, ସେ ସବୁକିଛି ହେଇକିରି ହିଁ ଜନ୍ମ ନେଇଥାଏ। ଜନ୍ମ ନେଇକିରି ସେ ହୁଏନି, ସେ ତ କେବଳ ତା'ର ଯେଉଁ ହବାଟା ମାନେ ନେଇକି ସେ ଆସିଥାଏ, ସେଇଟାକୁ ସେ ପ୍ରତିପାଦନ କରେ ଆଗକୁ। ତେଣୁକରି ଯିଏ ଯାହା ହେବା ପାଇଁ ଏ ଜଗତକୁ ଆସିଛି, ସେ ତା ମା ଗର୍ଭରୁ ହିଁ ସେ ଶକ୍ତି, ସେ ସାମର୍ଥ୍ୟ, ସେ ଜ୍ଞାନ, ସେ ବୁଦ୍ଧି, ସେ ବିଦ୍ୟା, ସେ ଚେତନା ସେ ନେଇକି ହିଁ ଜନ୍ମ ନେଇଥାଏ। ତେଣୁକରି ସେ ବି ନିର୍ଭର କରେ ପିତାମାତା ଉପରେ, ଯେ ପିତାମାତା କେଉଁ ସଂସ୍କାର ଦେଇଛନ୍ତି। ପିତାମାତାଙ୍କର ଚେତନା ଉପରେ ନିର୍ଭର କରେ ଯେ ପିତାମାତା କେଉଁ ପ୍ରକାର ଚେତନାରେ ଅଛନ୍ତି, ସେ କେତେ ସଂସ୍କାର ପାଇଛନ୍ତି। ଏସବୁ ଜିନିଷ ନିର୍ଭର କରେ ଗୋଟେ ସନ୍ତାନର ଜୀବନଶୈଳୀକୁ ଗଢ଼ିବା ପାଇଁ। ତ ବହୁତ କଥା ଅଛି ସେ ଉପରେ। ତେଣୁକରି ମେମୋରି ପାଇଁ ଜମା ବ୍ୟସ୍ତ ହେବେନି, ନିଜକୁ ସ୍ଥିର ରଖିବେ, ଶାନ୍ତ ମନରେ ରଖିବେ। ପିଲା ଯଦି ପଢ଼ୁନାହିଁ, ବହୁତ ଗୁଡ଼ିଏ ମେମୋରି ଟେକ୍ନିକ୍ସ ଆଜିକାଲି ଅଛି, ବହୁତ ସୁନ୍ଦର ସୁନ୍ଦର ଟେକ୍ନିକ୍ ଅଛି, ବହୁତ ବଡ଼ ବଡ଼ ଭଲ ଭଲ ଟ୍ରେନର୍ ଅଛନ୍ତି, ସେମାନେ ମେମୋରି ଟେକ୍ନିକ୍ସ ଉପରେ କହୁଛନ୍ତି, ଯାହାଫଳରେ ଆପଣ ଅତି ସହଜରେ ସବୁ ଜିନିଷ ଗୁଡ଼ାକୁ ମନେ ରଖିବା ପାଇଁ ସମର୍ଥ ହେଇପାରିବେ। ତେଣୁକରି ମେମୋରି ପାଇଁ ବ୍ୟସ୍ତ ହେବେନି। ଯଦି ପିଲାର ସ୍ମରଣ ଶକ୍ତି ଆପଣ କହୁଛନ୍ତି କମ୍ ଅଛି, ନାଇଁ, ସ୍ମରଣ ଶକ୍ତି ଠିକ୍ ଅଛି, ତା'ର ଧ୍ୟାନଟା ରହୁନି। ଧ୍ୟାନ ନ ରହିବା ସ୍ୱାଭାବିକ ବେଳେବେଳେ ସମସ୍ତଙ୍କ ପାଇଁ। ସମସ୍ତେ ଯେ ଗୋଟେ ପ୍ରକାର ହେଇଯିବେ ସେଇଟା ବଡ଼ କଥା ନୁହଁ। ତେଣୁ ସେ ଟେକ୍ନିକ୍ ଯଦି ଆପଣ ଆପ୍ଲାଏ କରିବେ, ବୁଝିବେ, ପିଲା ଯଦି ତାକୁ ବୁଝିବ, ତାହେଲେ ନିଶ୍ଚିତ ରୂପେ ଉନ୍ନତି ହେବ। ଆଉ ଏତିକି କହି ମୁଁ ରହୁଛି। ନମସ୍କାର।